160 ଡୋଜ୍ ପହଞ୍ଚିଛି, ଆଉ 140 ଆମର ବେନିଫିସିଆରି ଅଛନ୍ତି। କାଲି ସକାଳ 8ରୁ 4ଟା ପର୍ଯ୍ୟନ୍ତ ଟାଇମ୍ ରଖାହେଇଛି ଦିଆଯିବ। ତାପରେ କାହାକୁ କାହାକୁ ପ୍ରାୟୋରିଟି ଦିଆଯାଇଛି ଦେବା ଆମର ନିର୍ମଳ ଷ୍ଟାଫ୍ କାହାକୁ ଦିଆଯିବ ସେହି ଅନୁଯାୟୀ, ତାପରେ ହେଲ୍ଥ ୱାର୍କର୍ଙ୍କୁ ତାପରେ ଦିଆହେବ। ତ କେତେବେଳେ ଖାଲି ଆରମ୍ଭ ହବ, କେତେ ଦିଆଯିବ? 8ଟାରୁ ଷ୍ଟାର୍ଟ ହବ, 4ଟା ପର୍ଯ୍ୟନ୍ତ। କେତେ କେତେ ଜଣଙ୍କୁ ଦିଆଯିବ? 100 କାଲି ଅଧା ଅଧା ଦିଆଯିବ, କାଲି 70 ଜଣ, ପରଦିନ 70 ଜଣ ଦିଆଯିବ।